ଲଡ଼ୁ ଗାଁର ମରଣ ଚନ୍ତା, ରାସ୍ତାରେ ପାଦେ ପାଦେ ମୃତ୍ୟୁ, ଏହା ହିଁ ବୟାନ କରୁଛି ବିକାଶର ବାସ୍ତବତା। ରାସ୍ତାରେ ଯେଉଁଆଡ଼େ ଦେଖିବ ଖାଲ ଖମା, କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ହାତେ, ଠାଏ ଠାଏ ବର୍ଷା ପାଣି ଜମି ରହିଛି। ସ୍ଥାନୀୟ ଅଞ୍ଚଳରେ ଦୁର୍ଘଟଣାର କାରଣ ପାଲଟିଛି ଏହି ରାସ୍ତା। ଏ ସମସ୍ୟା ଆଜିକାଲିର ନୁହେଁ, ଦୀର୍ଘ ଦିନରୁ ଏହି ରାସ୍ତାରେ ଯାତାୟତ କରୁଛନ୍ତି ଲୋକେ। କଳାହାଣ୍ଡି କୋକସରା ବ୍ଲକ ମହକୁମାରୁ ସିଧାସଳଖ କାଉଡଲା ଓ ସୁନାମାଲ ଗାଁ ଦେଇ ଲଡ଼ୁ ଗାଁକୁ ସଂଯୋଗ କରୁଛି ଏହି ରାସ୍ତା। ପ୍ରାୟ ସାତଟି ପଞ୍ଚାୟତର ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି, କିନ୍ତୁ ବର୍ଷା ଦିନ ଯୋଗୁଁ ରାସ୍ତା ଅବସ୍ଥା ଆହୁରି ଶୋଚନୀୟ ହୋଇ ପଡ଼ିଛି। କେତେ ପରିମାଣରେ ଖରାପ ହେଇଛି ରାସ୍ତା, ମାନେ ଗୋଟେ ବାଇକ୍ ଯୋଉଛି ବେଲେ ଆଉ ଗୋଟେ ବାଇକ୍ ସେଆଡ଼ୁ କ୍ରସ୍ କରିନି ପାରବାର, ମାନେ ଜଣେ ମାନେ ୱେଟ୍ କରିବାକୁ ପଡ଼ୁଛି, ସେ ବାଇକ୍ କ୍ରସ୍ କରିସାରିଲା ପରେ ଆର୍ ଗୋଟେ ବାଇକ୍ ଯାଉଛି, ସେଭଳିଆ ପରିସ୍ଥିତି ଆଜ୍ଞା। ତାପରେ ବହୁତ ଅସୁବିଧା ହେଉଛି, ବର୍ଷା ଫର୍ଷା ଗୋଟେ ହେଇଗଲା ବେଳେ ତ ନାଇଁ, କଖନ ପୁରା ମାଲଗାଡ଼ି ସବୁବେଳେ ଯାଉଛି, ଯିବା ଆସିବା କରୁଛି, ରାସ୍ତା ବହୁତ ଖରାପ ହେଇଯାଇଛି। ସାରେ ବହୁତ ଅସୁବିଧା ହେଉଛି ଆଜ୍ଞା, ଇଏ ରାସ୍ତା କାମ ଲାଗି ଆମେ କଳାହାଣ୍ଡି ଜିଲ୍ଲାପାଳ ପାଖେ ବି ଯାଇଥିଲୁ, ଧର୍ମଗଡ଼ ଉପଜିଲ୍ଲାପାଳ ପାଖେ ଯାଇଥିଲୁ, ଏଇଟା ଗଲା ବର୍ଷନି ତାର ଦୋଷ କରାହେଇଛି, ବହୁତ ନିମ୍ନମାନର କାମ ହେଉଛି। ଏହି ସମସ୍ୟାକୁ ନେଇ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା, ହେଲେ ଅବସ୍ଥା ଯେମିତିକୁ ସେମିତି। ଅନ୍ୟପଟେ ଏହି ରାସ୍ତା ପାଇଁ ଅର୍ଥ ମଞ୍ଜୁର ହୋଇଛି, ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମଗଡ଼ ବିଧାୟକ। ସବୁବେଳେ ଏଠାରେ ହେଭି ଲୋଡ଼ ଗାଡ଼ି ଯାଆସ କରୁଛେ, ଯାହାଦ୍ୱାରା କି ରାସ୍ତା ଅତି କଦର୍ଯ୍ୟ ହୋଇପଡ଼ିଛି। ଦୁଇ ତିନି ବର୍ଷ ଥରେ ରିପେୟାରିଂ ହେଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ଏହା ସୁଧୁରି ନାଇଁ ପାର୍ବା, ଯାହାଦ୍ୱାରା ସାଧାରଣ ଜନତା ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍। 80 ଲକ୍ଷ ଟଙ୍କା ଆସିଛି, ତାର ଟେଣ୍ଡର ହେବ, କାଲି ବି ମୁଁ ଏକ୍ଜିଡ଼ିନର ସହିତ କଥା ହେଇଛି, ସେ କିଛି ଦିନ ଭିତରେ ଟେଣ୍ଡର କରିକି ସେ କାମଟି କରିବେ। ଜଳ ଜଳ ହୋଇ ଦିଶୁଛି ରାସ୍ତାର ଦୁରାବସ୍ଥା, ବର୍ଷ ବର୍ଷ ସମସ୍ୟା ହୋଇଥିଲେ ବି ସରକାରଙ୍କ ନିଦ ଭାଙ୍ଗିଲାନି। ପୂର୍ବରୁ ପ୍ରଶାସନର ଅନେକ ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଛି, ଏବେ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ଅଞ୍ଚଳବାସୀଙ୍କ ଅପେକ୍ଷା। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଚଲଙ୍କ ରିପୋର୍ଟ, ଦ ଅର୍ଗଷ୍ଟ।